ଜୟ ଜଗନ୍ନାଥ ବନ୍ଧୁଗଣ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଖବର ଓଡ଼ିଶାରକୁ। ଆସନ୍ତୁ ଜାଣିନେବା କ'ଣ ରହୁଛି ଆଜି ସକାଳର ଟପ୍ ନ୍ୟୁଜେସ୍ ଗୁଡ଼ିକ। କୋରାପୁଟ କୃଷକ କଲ୍ୟାଣ ମଞ୍ଚ ତରଫରୁ ଚିଠି ଦିଆଯାଇଛି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ଖରିଫ ଋତୁ ପାଇଁ ସରକାର ଘୋଷଣା କରିଥିବା 3100 ଟଙ୍କାର ଏମ୍ଏସ୍ପି ରବି ଋତୁରେ ଲାଗୁ କରିବା ପାଇଁ କରିଛନ୍ତି ଅନୁରୋଧ। ଏନେଇ ଗଣମାଧ୍ୟମରେ ମିଳୁଛି ସୂଚନା। ଆସନ୍ତୁ ନଜର ପକାଇ ନେବା କିଛି ପାଣିପାଗ ସମ୍ପର୍କୀୟ ଖବର ଉପରେ। ରାଜ୍ୟରେ ସବୁ ସ୍ଥାନରେ ଛୁଇଁ ସାରିଲାଣି ମୌସୁମୀ ବାୟୁ। ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣରେ ବର୍ଷା ଲାଗି ରହିଛି, ଯାହାଫଳରେ ଗରମର ପ୍ରଭାବ କମିଛି, ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି ଗରମରୁ। ରାଜ୍ୟରେ ପରିବା ଦର ବେଲଗାମ। 100 ପରେ ବିଲାତି, କଲରା, ସଜନା ଛୁଇଁ ଇତ୍ୟାଦି। 120 ପାର ହେଲା ଲଙ୍କା, ଫୁଲକୋବି, କାଙ୍କଡ଼। 80 ପାର ହେଲା ପୋଟଳ, ଭେଣ୍ଡି, ବାଇଗଣ। ଚିନ୍ତାରେ ଖାଉଟି। ଆସିଲା ଏକ ବଡ଼ ଖବର। କେନ୍ଦ୍ର ସରକାର ଘୋଷଣା କଲେ ପିଏମ୍ ସୂର୍ଯ୍ୟଘର। ଏହାଦ୍ୱାରା ସମସ୍ତଙ୍କୁ ମିଳିବ ମାଗଣା ବିଜୁଳି ସୁବିଧା। କେନ୍ଦ୍ର ସରକାର ଗ୍ରହଣ କରିଥିବା ସବସିଡ଼ି ଉପରେ ଅତିରିକ୍ତ ସବସିଡ଼ି ପ୍ରଦାନ କରିବେ ରାଜ୍ୟ ସରକାର, ଏହା ଘୋଷଣା କରିଛନ୍ତି। ଏହା ଅତିରିକ୍ତ ସବସିଡ଼ି ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ପ୍ରଦାନ କରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ସାଧାରଣ ଲୋକଙ୍କ ପାଇଁ କେତେ ଲାଭଦାୟକ ଓ ଉପାଦେୟ ହେବ, ଆସନ୍ତୁ ଜାଣିବା। ଉତ୍ତରପ୍ରଦେଶର ଯୋଗୀ ସରକାର ଏ ନେଇ କିଛି ପୋଷ୍ଟ କରିଛନ୍ତି। ଆସନ୍ତୁ ଜାଣିନେବା କ'ଣ ପୋଷ୍ଟ କରିଛନ୍ତି। ବିଜୁଳି ବିଲ୍ରୁ ଆଶ୍ୱସ୍ତି ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ପିଏମ୍ ସୌର ଘର ଯୋଜନା। 2 କିଲୋୱାଟ, 3 କିଲୋୱାଟ, 4 କିଲୋୱାଟ, 5 କିଲୋୱାଟର ସୌର ରୁଫଟପ୍ ପ୍ଲାଣ୍ଟ ଛାତରେ ସ୍ଥାପନ କଲେ ଗ୍ରାହକମାନଙ୍କୁ ମିଳିବ ଉଭୟ ରାଜ୍ୟ ଓ କେନ୍ଦ୍ର ତରଫରୁ କ'ଣ ସବସିଡ଼ି। କେନ୍ଦ୍ର ସରକାରଙ୍କ ବ୍ୟତୀତ ଅତିରିକ୍ତ ସବସିଡ଼ି ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଅର୍ଥାତ 2 କିଲୋୱାଟରେ ମୋଟ 90,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଉପଲବ୍ଧ ହେବ ଏବଂ 3 କିଲୋୱାଟ, 4 କିଲୋୱାଟ ଏବଂ 5 କିଲୋୱାଟରେ କେନ୍ଦ୍ର ସରକାର ସବସିଡ଼ି ଦେବେ 78,000 ଟଙ୍କା ପର୍ଯ୍ୟନ୍ତ ଏବଂ ରାଜ୍ୟ ସରକାର ଅତିରିକ୍ତ ସବସିଡ଼ି ଦେବେ 30,000 ଟଙ୍କା ପର୍ଯ୍ୟନ୍ତ। ମୋଟ ସବସିଡ଼ି 1,08,000 ଟଙ୍କାର ମିଳିବ। ପିଏମ୍ ସୌର ଘର କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଜନା, ଯେଉଁଥିରେ ସାରା ଭାରତରେ 1 କୋଟି ଘର ଛାତ ଉପରେ ଲାଗିବ ସୌର ପ୍ୟାନେଲ, ଯାହାଦ୍ୱାରା ମାଗଣା ବିଦ୍ୟୁତ ସୁବିଧା ପାଇପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ଆପଣମାନେ ପ୍ରଥମେ।